କିରେ ଚିଣ୍ଟୁ, ସବୁଦିନ ତ କ'ଣ ପୁରା ବଜ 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 ହଉ, ଆଜି କ'ଣ ପୁରା ଚୁପ୍ ହେଇ ବସିଛୁ? ତୋ କଥା କ'ଣ କିରେ? କେଉଁଠି କ'ଣ ଭୁଲ ଭାଲ କରିଦେଇଛୁ ନା କ'ଣ ଭୁଲ ଭାଲ ଦେଖିଦେଇଛୁ ବା? ମୋତେ ତ ଲାଗୁଛି ଆଜି ବୋଧେ ମାଉସୀ ତତେ ପୁରା ଖୁବ୍ ମୁହେଁ ଛାଚିଛନ୍ତି। କ'ଣ ହେଇଛି ଟିକେ କହୁନୁ ରେ? ବୁଝିଲୁ ମଣ୍ଟୁ, ସାର୍ ଆଜି ଏତେବେଳ ହେଲାଣି ଆସିନାହାନ୍ତି। ଆଉ ମୁଁ ତାଙ୍କୁ ବହୁତ କିଛି ପଚାରିବାର ଥିଲା ଆଜି। ଆଉ ଟୀକାକୁ ନେଇକି ମୋ ମନରେ ବହୁତ ସଙ୍କେତ ଆସିଲାଣି। ମାଆ କହୁଥିଲା ମୁଁ କ'ଣ ଦିନକୁ ଦିନ ସବୁ ଶୁଖି ଶୁଖି ଯାଉଛି ଏଇ କଥା ଭାବି ଭାବିକି। ତୁ କ'ଣ କରିବା ମୋତେ ଟିକେ କହିଲୁ, ମୁଁ କିଛି ବୁଝିପାରୁନି ରେ। ଆଚ୍ଛା, ସମସ୍ତେ ଆସିଗଲେଣି ତ? ସମସ୍ତେ ଯଦି ଆସିଗଲେଣି ତାହେଲେ ମୁଁ ଏବେ କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ହେଲା, ଆସ ସମସ୍ତେ। ସାର୍ କେତେବେଳୁ ସମସ୍ତେ ଆସିଲେଣି, ଖାଲି ଆପଣଙ୍କର ଅପେକ୍ଷା ଥିଲା। ଆଉ ମଣ୍ଟୁ ବି ବସିଛି କେତେବେଳୁ। ଆପଣ ଆସୁନାହାନ୍ତି, କ୍ଲାସ୍ ଆରମ୍ଭ ହେବ। କିରେ ଚିଣ୍ଟୁ, କ'ଣ କହୁଥିଲୁ ସାର୍ଙ୍କୁ ଆସିଲେ ପଚାରିବୁ ବୋଲି? ତୋତେ କ'ଣ ରାତିରେ ନିଦ ହେଉନି? ତୋ ମାଆ କହୁଥିଲା ପଚାରୁନୁ କ'ଣ ପଚାରିବା କଥା। ପଚାରିବି। ତମେ ଏମିତି ହେଲେ ହେବ? ସାର୍ ପରା ଏବେ ଆସିଲେ କ୍ଲାସ୍କୁ। ଟିକେ ରୁହ, ପଚାରୁଛି। ହେ, ସେ ପିଲା କାହିଁ ରାଉ ହେଉଛନ୍ତି? ସାଇଲେନ୍ସ। ହଁ ଚିଣ୍ଟୁ, କ'ଣ ପଚାରିବୁ କିରେ ବାପ? କ'ଣ ପଚାରିବୁ ପଚାର ତ। ସାର୍, ମୋ ମନରେ ଟୀକାକୁ ନେଇକି କାଲି ରାତିରୁ ବହୁତ ଦ୍ୱନ୍ଦ୍ୱ ସମସ୍ୟାକୁ ମୋ ମୁଣ୍ଡରେ ଉପୁଡ଼ି ଯାଉଛି। ମୁଁ ରାତିରେ ଆଉ ଶୋଇପାରୁନି ଭଲସେ। ମାଆ କହୁଥିଲା ମୁଁ ଝଡ଼ିଗଲିଣି ବହୁତ। ମୋତେ ଏମିତି କାହିଁକି ଲାଗୁଛି କେଜାଣି। ମୁଁ ମନେ ମନେ ଭାବୁଛି ଯେ ଏସବୁ ଟୀକାକୁ ନେଇକରି କିଏ କହୁଛି ଚୁମ୍ବକ ହେଇଯାଉଛି ଦେହ, କିଏ କହୁଛି ଉଡ଼ିବି ଆକାଶରେ, କିଏ କହୁଛି ଡେଣା ମେଲେଇକି ବଇଛି ମୁଁ। କେତେବେଳେ କଣ୍ଟା ଲେଖିଯାଉଛି ତ କେତେବେଳେ ଛୁରୀ ଲେଖିଯାଉଛି ତ କେତେବେଳେ ଚାମଚ ଲେଖିଯାଉଛି। କେତେବେଳେ ଲୋକ ହାଣ୍ଡି ଡେକିଚି ଧରିକି ବି ଲଗେଇକି ବୁଲିଲେଣି। ଟୀକା ନେଲା ପରେ ଯଦି ଏତେ ସମସ୍ୟା 14ରୁ 44 ପର୍ଯ୍ୟନ୍ତ ଦେବା ପର୍ଯ୍ୟନ୍ତ ଏତେ ଯଦି ଅବସ୍ଥା ହେଲାଣି, ସାର୍ ଆମ ଅବସ୍ଥା କ'ଣ ହେବ? ଆମେ ତ ଛୋଟ ପିଲା। ଆମେ ପୁଣି ଆମ ଜେନେରେସନ୍ ବେଳକୁ ଏମିତି ହେଲା ବେଳକୁ ଆମେ ତ ଆହୁରି ହଇରାଣ ହେଇଯିବୁ ସାର୍। ଆମର ସେ ଟୀକା ନେବା ପାଇଁ ଆମେ ଯେତିକି ଆଗ୍ରହୀ ହେଉଥିଲୁ କରୋନାଠୁ ଦୂରେଇବା ପାଇଁକା, ସରକାର ଭଲ ଚିକିତ୍ସା କରୁଛନ୍ତି। ଦେଖିଲା ବେଳକୁ ଏମିତି ଟୀକା ନେଲେ ଅସୁବିଧା ହେବ ଯଦି ଆମେ ସେ ଟୀକା ଫିକା କିଛି ନେବୁନି ସାର୍। ଆପଣ ଏବେ କୁହନ୍ତୁ ଆମେ କ'ଣ କରିବୁ? ଓହୋ, ଏଇଥିପାଇଁକା ତୁ କାଲିଠୁ ହେଲେ ଖାଇନୁ? ତୋ ମାଆ କହୁଥିଲା ଆଉ ମଣ୍ଟୁ ବି କହୁଥିଲା ଆସିକି। ଓହୋ, ତୁ ସେଇଥିପାଇଁକା ଖାଇନୁ କାଲିଠୁ ହେଲା? ଓହୋ, ହଉ ଶୁଣେ, ଏ ଫେକ୍ ନ୍ୟୁଜ୍ ସବୁ ଦେଖିକିରି ମୁଣ୍ଡକୁ ବେଶୀ ଟେନସନ୍ କରନା ହେଲା। ତୁ ଆମର ଭଲ ପିଲାଟା, ପାଠ ପଢ଼ୁଛୁ, ପାଠ ପଢ଼ିକି ଦେଶର ନାଁ କରିବୁ। ଭଲ ନାଁ ରଖିଲେ, ଭଲ ରେଜଲ୍ଟ କଲେ, ଭଲ ପାଠ ପଢ଼ିଲେ ନାଁ କରିବୁ ନା ଆଉ। ତୁ ଏ ଫେକ୍ ନ୍ୟୁଜ୍କୁ ଦେଖିକିରି ଏତେ ଡରି ଯାଉଛୁ? ଆରେ ଶୁଣେ, ସରକାର ଯେତେବେଳେ ଗୋଟେ ଜିନିଷ ଗଢ଼ିଛନ୍ତି ନିଶ୍ଚିନ୍ତ ଭାବରେ ଭଲ ଗଢ଼ିଥିବେ। ଏତେ ଲୋକଙ୍କୁ କ'ଣ ମାରିବା ପାଇଁକା ସେ କିଛି ଏତେ କାର୍ଯ୍ୟକ୍ରମ କରୁଛନ୍ତି? ସେ ନିଶ୍ଚିନ୍ତ କିଛି ଭଲ ଉପକାର କରିବା ପାଇଁ କରୁଛନ୍ତି ନା ଆଉ। ତୁ ବୁଝିଲୁ, ଏତେ ସବୁ ଟେନସନ୍ ହେନି। ଯିଏ ଦେଶ ଚଳାଉଛି ସେ କ'ଣ ଗୋବର ଖତ ଉପରେ ବସିକି ଚଳାଉଛି? ଟେନସନ୍ ନ ନେଇକିରି ଭଲସେ ଖାଇ ପିଇକି ରେଡ଼ି ହେଇକି ରହ, ବୁଝିଲୁ? ହଉ ସାର୍, ଆପଣ ଠିକ୍ କଥା କହୁଛନ୍ତି। ମୁଁ ବେକାରଟାରେ ଡରି ଯାଉଥିଲି। ହେଲେ ଆଉ ଗୋଟେ କଥା ମୋ ମନକୁ କାହିଁକି ଉଙ୍କି ମାରୁଛି। ମୁଁ ନ ପଚାରିକି ରହିପାରୁନି। ଆଉ ନକଲି ଔଷଧ କ'ଣ ବାହାରିଛି କେତେ ଜାଗାରେ ବୋଲି ନ୍ୟୁଜ୍ରେ ମୁଁ ଦେଖୁଥିଲି। ଯଦି ସେଇଟା ବି ଫଲ୍ସ ମୋତେ କହିଦିଅନ୍ତୁ, କାହିଁକିନା ଡର ଲାଗିଲାଣି ମୋତେ। ଏତେ ଜାଗାରେ ନକଲି ଔଷଧ ଧରା ହେଇଛି ନା। ଆଉ ଯଦି ସବୁଆଡ଼େ ଏମିତି ନକଲି ଔଷଧ ପଳେଇଥିବ ତାହେଲେ ମୋ ଭଳି କେତେ ଛୋଟ ପିଲା ସବୁ ବେକାରରେ ଥଣ୍ଡା କାଶ ହୋଇକି ମରିଯିବେ। ମୁଁ ଏବେ କହୁଛି ବି, ମୁଁ ଏ କଥା କହୁ ମୋତେ ଖାସ ଲାଗିଲାଣି। ଜାଣିପାରୁଥିବେ ତାହେଲେ କ'ଣ ହେବ ପିଲାଙ୍କ ଅବସ୍ଥା। ଆଉ ଭାବୁଛି ଯଦି ସରକାର ସେ ସବୁକୁ ନ ଧରିପାରିବ କେତେ ପିଲା ମରିଯିବେ। କ'ଣ ସରକାର ଧରିପାରିବ ସାର୍? ମୋତେ ଟିକେ କୁହନ୍ତୁ। ଆରେ ହଁ ଚିଣ୍ଟୁ,
ସରକାରଙ୍କର ବହୁତ ଲମ୍ବା ହାତ ରେ ବାବ, ବୁଝିଲୁ। ସରକାରଙ୍କର ବହୁତ ଲମ୍ବା ହାତ। ଆଉ ଏଠି ନା ଚୋର ଯେତେ ତଳେ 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 ଗଲେ ବି ତାକୁ ଆମ ପୋଲିସ ଯେମିତି ହେଲେ ଧରିବ, ବୁଝିଲୁ। ସବୁ ପୋଲିସ ଚୋର ନୁହଁ କି ସବୁ ମିଡ଼ିଆ ଭାଇମାନେ ଚୋର ନୁହନ୍ତି। ତାଙ୍କ ଭିତରୁ କିଛିଟା ଭଲ ଅଛନ୍ତି ବୋଲି ଆଜି ଦେଶ ଚାଲିଛି। ଯଦି ସମସ୍ତେ ଚୋର ହେଇଥାନ୍ତେ ତାହେଲେ ଏଇ ଦେଶ ନଥାନ୍ତା, ବୁଝିଲୁ। ତୁ ଜମାରୁ ବ୍ୟସ୍ତ ହୁଏନି। ତୁ ଛୋଟ ପିଲା ହେଇ ତୋ ମୁଣ୍ଡରେ କେତେ ଆଡ଼ୁ ବୁଦ୍ଧି ଆସି କେତେ ନଲେଜ ହେଇଗଲାଣି କିରେ। ମୁଁ ତୋତେ ଧନ୍ୟବାଦ ଦେଉଛି, ସାବାସ। ହେଲେ ଏଇ ବୟସରେ ତୋର ଖାଇ ପିଇକିରି ବଢ଼ିବା ବେଳଟା, ଏଇ ବୟସରେ ଏତେ ଦେଶ ପାଇଁ ଚିନ୍ତା କଲେ ହେବ? ହଉ ହଉ ହଉ, ମୁଁ ଧନ୍ୟବାଦ ଦେଉଛି। ଗୋଟେ ଭଲ ସମାଜ ସେବା କରିବା ହେଇକି ବାହାରେ ଏମିତି ସମାଜର ନାଁ କରିବୁ। ହଉ ଯା, ଏଥର କ୍ଲାସ୍ରେ ବସ ହେଲା, ବେକାର ଟେନସନ୍ ନେନି। ହଉ ସାର୍, ମୁଁ ଆପଣଙ୍କ କଥା ମାନୁଛି, ସବୁ ସରକାରଙ୍କ ଉପରେ ଛାଡ଼ି ଦେଉଛି। ହେଲେ ସରକାର ଟିକେ ଆମ ଛୋଟ ପିଲାଙ୍କୁ ଅନେଇଥିବେ। ଛୋଟ ପିଲାଙ୍କୁ ଆମ ମୁଣ୍ଡ ଯଦି ପୋକ କାମୁଡ଼ି ଦେବ ଆମେ କେତେବେଳେ କ'ଣ କରିଦେବୁ ଠିକ୍ ଠିକଣା ନାହିଁ। ସରକାରଙ୍କ ଅନୁରୋଧ ଯେ ଆମ ଛୋଟ ପିଲାଙ୍କୁ ଟିକେ ଟିକେ ଅନେଇଥିବେ, ନହେଲେ ଆମେ କେତେବେଳେ କ'ଣ କରିଦେବୁ। ଆମ ମୁଣ୍ଡକୁ ପୋକ କାମୁଡ଼ିଲେ ଆମେ ନିଜେ ବି ଜାଣିନୁ ସାର୍। ହଉ ହଉ ସାର୍, ମୁଁ ଯାଉଛି କ୍ଲାସ୍ରେ ବସିବି। କ'ଣ ଚିଣ୍ଟୁ, କଥା ହେଲୁ? ସାର୍ କହିଲେ ତତେ? ଆଜି ପୁରା ବୁଝି ଯାଇଥିବୁ ଆଉ। ହଉ ଯିବା ଘରକୁ, ପାଠ ପଢ଼ିକି ଜଲ୍ଦି ଲେଖିଦିଅ, ଜଲ୍ଦି ପାଠ ଲେଖିଦିଅ, ଘରକୁ ଯିବା ଆମେ ସବୁ ମିଶିକିରି। ନାଇଁ, ଆଉ ପାଠରେ ମନ ଲାଗୁନି, ଏନେ ଭଲ ଲାଗୁନି କିଛି ମୋତେ। ମୁଁ ଟିକେ ଏନେ ସାଇଲେନ୍ସ ବସିବାକୁ ଦିଅ। ତମେ ତୁମର ପାଠ ଲେଖି ସାର, ମିଶିକି ଘରକୁ ଯିବା। ଆଜି କ'ଣ ଯେ ଏତେ ବସ୍ ଲେଟ୍ କେଜାଣି, କଥା କିଛି ଜଣାପଡ଼ୁନି ମଣ୍ଟୁ ଭାଇ। ମୋତେ କିଛି ଭଲ ନ ଲାଗିବାକୁ ଏ ବସ୍ଟା ବି ଆଜି ଲେଟ୍ରେ ଆସୁଛି। ଆରେ ତେଲ ରେଟ୍ ବଢ଼ିଗଲାଣି ତ, ସେଥିପାଇଁ ଏ ବସ୍ ବାଲା ଯାକ ତେଲକୁ ଚିପି ଚିପିକି ଜଗି ଜଗିକି ଆସୁଛନ୍ତି, ବୁଝିଲୁ। ତେଲ ରେଟ୍ କରୋନା ପାଇଁ ଏସବୁ ବଢ଼ି ସାରିଛି ନା। ତେଲ, ମସଲା, ଖାଦ୍ୟ ସାମଗ୍ରୀ ସବୁଥିରେ ଅଧିକ ଅଧିକ ଟଙ୍କା ସବୁ ସରକାର ଏଇନା ନେଉଛି। ସରକାର ତାକୁ ବାଣ୍ଟି ଫୁଣ୍ଟିକିରି ସବୁଥିରେ ବଣ୍ଟନ କରୁଛି। ତ ଆମର ବାପା ସେ ସବୁରେ ମୁଣ୍ଡ ଭର୍ତ୍ତି ହେବାର କ'ଣ ଦରକାର କହିଲୁ। ଆମେ ଚକୁଳି ଖାଇବା ଲୋକ, କାହିଁ ବିନ୍ଦ ଗଣିବା। ଆମ ପାଖରେ କ'ଣ ସରକାର ସହିତ ଲଢ଼ିବାର ସାମର୍ଥ୍ୟ ଅଛି ନା ଶକ୍ତି ଅଛି ଯେ ଆମେ ଲଢ଼ିବା, ବୁଝିଲୁ। ତୁ ମୋତେ ଅଯଥାରେ ଖାଲି ଏତେ ଏତେ ଜ୍ଞାନ ଭିତରକୁ ମୋ ମୁଣ୍ଡକୁ ଟାଣନି କହୁଛି, ନହେଲେ ତୋ ଭଳି ବି ମୋ ମୁଣ୍ଡ ବିନ୍ଧା ହେଇକି ବସିବି। ଚାଲ ଘରକୁ ଯିବା, ଖାଇ ପିଇକି ଟିକେ ରେଷ୍ଟ ନେବା। ମୋତେ ତମେ ଛାଡ଼ି ଦେଇକି କୁଆଡ଼େ ଏକାକି ଧାଉଁଛ ମଣ୍ଟୁ ଭାଇ? ଟିକେ ରହିଲେ ହବନି ମୋ ପାଇଁକା? ମୁଁ ପରା ସିଏ କରୁଥିଲି, ତମକୁ ଜାଣିପାରିଲନି ସେଠି ଟଏଲେଟ୍ ଯାଇଥିଲି ବୋଲି। ତ ମୋତେ ଛାଡ଼ି ଦେଇକି ପଳଉଛ କେମିତି କହିଲ? ଭଲ କାମ ଯାକ କରୁଛ ଏଇ ଯାକ। ଆରେ ନାଇଁ ବାବା, ତତେ ତ ଅପେକ୍ଷା କରି କରିକି ମୁଁ ଏପର୍ଯ୍ୟନ୍ତ ଠିଆ ହେଇଛି। କେତେବେଳେ ଘରକୁ ଗଲିଣି ଯେ ତୁ ଏତେ ରାଗୁଛୁ? ହଉ ଆସେ, ଘରକୁ ଆସେ, ଖାଇ ପିଇକି ରେଷ୍ଟ ନେଇକି ଶୋଇପଡ଼ିବା। ହଉ, ଦିନ ଯାକ ବହୁତ ଟେନସନ୍ ନେଇ ନେଇ ମୁଣ୍ଡଟା ମୋର କାହିଁ ବିନ୍ଧା ହେଉଛି। ଚାଲ ଶୋଇବା, ଚାଲ। ଗୁଡ଼୍ ନାଇଟ୍।